ବାଇଗଣ ଚାଷ ପାଇଁ ମୂଳସାର ଭାବେ ଏକର ପ୍ରତି 20 କିଲୋଗ୍ରାମ ୟୁରିଆ, 52 କିଲୋଗ୍ରାମ ଡିଏପି ଏବଂ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ୍ ସାର ପ୍ରୟୋଗ କରାଯାଏ। ତେବେ ଗଛ ବଢ଼ିଯିବା ପରେ ଆଉ 2 ଥର ସାର ପ୍ରୟୋଗ କରିବାକୁ ପଡ଼େ। ଗୋଟିଏ ବାଇଗଣ ଚାରା ଲଗାଇବାର 30 ଦିନ ପରେ ଏବଂ ଏହାପରେ ଆଉ ଥରେ ଚାରା ଲଗାଇବାର 45 ଦିନ ପରେ। ଚାରା ଲଗାଇବାର 30 ଦିନ ପରେ ଘାସ ବାଛି କୋଡ଼ା ଖସା କରି ଏକର ପ୍ରତି 30 କିଲୋଗ୍ରାମ ୟୁରିଆ ଓ 20 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ୍ ପ୍ରୟୋଗ କରନ୍ତୁ। ଚାରା ଲଗାଇବାର 45 ଦିନ ପରେ ଆଉ ଥରେ କେବଳ 30 କିଲୋଗ୍ରାମ ୟୁରିଆ ପ୍ରୟୋଗ କରନ୍ତୁ। ଗଣ୍ଠି ଓ ଫଳବିନ୍ଧା ପୋକ ପରିଚାଳନା। ବାଇଗଣରେ ଗଣ୍ଠି ଓ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେଲେ ଆକ୍ରାନ୍ତ ଗଛର ଅଗଡ଼ାଳଟି ଝାଉଁଳି ପଡ଼େ ଏବଂ ଶୁଖିଯାଏ। ଫଳ ଅବସ୍ଥାରେ ଶୁକଗୁଡ଼ିକ ଡାଳ ଅପେକ୍ଷା ଫଳଗୁଡ଼ିକୁ ବେଶୀ ଆକ୍ରମଣ କରିଥାନ୍ତି। ଏହି ପୋକର ପରିଚାଳନା ପାଇଁ ପ୍ରଥମେ ଜମିରୁ ଆକ୍ରାନ୍ତ ଡାଳ, ପତ୍ର ଓ ଫଳଗୁଡ଼ିକୁ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। ଏହାପରେ ଜୈବିକ ପଦ୍ଧତିରେ କୀଟ ନିୟନ୍ତ୍ରଣ ପାଇଁ ଚେଷ୍ଟା କରନ୍ତୁ। ଏଥିପାଇଁ ଏକର ପ୍ରତି 20 ଲ୍ୟୁସିନ୍ ଲିଓର ଥିବା ସଙ୍ଗ ଆକର୍ଷକ ଯନ୍ତା ରଖନ୍ତୁ। ତେବେ ଫସଲରେ ଶତକଡ଼ା 4 ଭାଗ ଅଗଝାଉଁଳା ବା ଶତକଡ଼ା 1 ଭାଗ ପୋକଡ଼ା ଫଳ ଦେଖାଯାଏ। ତେବେ କାଳବିଳମ୍ବ ନକରି ରାସାୟନିକ ପଦ୍ଧତିରେ ପୋକ ଦମନ କରନ୍ତୁ। ଏଥିପାଇଁ ଏକର ପ୍ରତି 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ କିମ୍ବା 80 ମିଲିଲିଟର କ୍ଲୋରାନ୍ଟ୍ରାନିଲିପ୍ରୋଲ କିମ୍ବା 200 ମିଲିଲିଟର ସ୍ପାଇନେଟୋରାମ କୀଟନାଶକକୁ 200 ଲିଟର ପାଣିରେ ଗୋଳାଇ ସିଞ୍ଚନ କରନ୍ତୁ। ବଜାରରେ ଇମେମାକ୍ଟିନ୍ ବେଞ୍ଜୋଏଟ୍ କୀଟନାଶକ EMAK ବା ପ୍ରୋକ୍ଲେମ୍ ନାମରେ, କ୍ଲୋରାନ୍ଟ୍ରାନିଲିପ୍ରୋଲ କୀଟନାଶକ କୋରାଜେନ୍ ବା କଭର୍ ନାମରେ ଏବଂ ସ୍ପାଇନେଟୋରାମ କୀଟନାଶକ ଡେଲିକେଟ୍ ନାମରେ ମିଳୁଛି। ତେବେ ଏହି 3 ପ୍ରକାର କୀଟନାଶକ ମଧ୍ୟରୁ କୌଣସି ଗୋଟିଏକୁ ବାରମ୍ବାର ପ୍ରୟୋଗ ନକରି ଅଦଳ ବଦଳ କରି ପ୍ରତି 15 ଦିନ ଅନ୍ତରରେ ସିଞ୍ଚନ କରନ୍ତୁ। ଫଳରେ ଗଣ୍ଠି ଓ ଫଳବିନ୍ଧା ପୋକ ଭଲରେ ଦମନ ହୋଇପାରିବ।